ଭାଇ ଭାଇ ମୁଁ ବାହାବି ଭାଇ ଭାଇ ମୁଁ ବାହାବି ମୋ ପାଇଁ ବାହାର ବୁଝ। ଯୋଡ଼ ହଳେ ଦେବି। କଣ ଦବ? ଯୋଡ଼ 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 ନା ମୋ ଯୋଡ଼ ଦେବି। ମୁଁ ବାହା ହେବି। ନାଇଁ ନାଇଁ ଆଜ୍ଞା ମୁଁ ଆଉ ବାହାର କିଛି ବାହା ବୁଝୁନି। ହେବି। ମତେ କ୍ଷମା କର ଆଜ୍ଞା। ମୁଁ ଆଜ୍ଞା ବାହାର ଆଉ ବେପାର କରିବୁ ଆଉ ବେପାର କରିବୁ ନାଇଁ ଆଜ୍ଞା। ମୁଁ ବାହା ହେବି। କାଳୁ ବାବୁ ଓ କାଳୁ ବାବୁ କାଳୁ କାଳୁ ବାବୁ ଘରେ ଅଛ? ଟିକେ ଆସନ୍ତୁ ବାହାରକୁ ଆସନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର ନମସ୍କାର। ଆଜି ଭାଇ ମାନେ କଣ? ଆଚ୍ଛା ଆପଣ ଯୋଉ ଘଟ ସୂତ୍ର ଯୋଉ ବାହାଘର ଫାହାଘର ବୁଝାବୁଝି ହଁ କରନ୍ତି ମୋର ତ ଆପଣ ଜାଣିଛନ୍ତି ଅଲ୍ ଓଡ଼ିଶା ନେଟୱାର୍କ ମୋର ଆଉ ପଚାରୁଛନ୍ତି ମତେ କଣ? ଆମେ ବୁଝି ବୁଝି ଆସିଲୁ ଯେ କାଳୁ ବାବୁଙ୍କ ଘର କୋଉଠି ସେ ଘଟ ସୂତ୍ର କାମ କରନ୍ତି ଯେ ଆପଣଙ୍କ ପାଖକୁ ଆମେ ଆସିଲୁ ଆଉ କଣ। ବାହାଘର କାହାର? ବାହାଘର ମୁଁ ବାହା ହେବି ଆଜ୍ଞା। ତମେ ବାହା ହବ? ନାଇଁ ନାଇଁ ମୁଁ ନୁହଁ ମୋ ସାନ ଭାଇ ରିଲେଟିଭ ହବ। ଶୁଖିଗଲାଣି ବୟସ ଟିକେ ଅଧିକା ହେଲାଣି କଣ୍ଟା ହେଇଗଲାଣି ଯେ ଆପଣ ଟିକେ ଜୋରତଳ କରିଦେଲେ ଟିକେ ଆମକୁ ଟିକେ ଭଲ ଲାଗିବ। ସାନ ଭାଇଟା ଏପର୍ଯ୍ୟନ୍ତ ବାହା ତଳା ହେଇପାରିଲାନି। କିଛି ଅସୁବିଧା ନାହିଁ। ଟୋକା ଆମର ଚଙ୍ଗଡ଼ ଟୋକା ଅଛି ଲଙ୍ଗା ଟୋକା ହ୍ୟାଣ୍ଡସମ୍ ଟୋକା ବାହାଘର ଏପର୍ଯ୍ୟନ୍ତ ତା କଣ ବାହାର ହେଇନି? ନାଇଁ ବାହାଘର ହେଇନି ଯେ ବୟସ ଟିକେ ଗଡ଼ିଗଲା ତାପରେ ପତଳା ପିଲାଟେ କିଛି ନାହିଁ ମୁଁ ଟିକେ ଶୁଖିସା ହେଇଗଲାଣି। ଚାଲ ସେଠି ବସିବା କଥା ଆଜ୍ଞା କଲରା ପେଟରେ ସେନ୍ତରା ମେତରାଙ୍କୁ ନେଇକି ମୁଁ ବାହାର 50-100 ବାହାର କଲିଣି। ଇଏ ଟୋକାଟା ଶୁଖିଲା ଟୋକାଟା ହ୍ୟାଣ୍ଡସମ୍ ଟୋକାଟା। ବାବୁ ଆପଣ ସାନ ଭାଇ କଣ କରୁଛନ୍ତି କଣ? କଣ କରିବା ଆଜ୍ଞା ଏ ଛକରେ ଖଣ୍ଡେ ଛୋଟ ଗ୍ୟାରେଜଟି କରିଛି। ଆଉ ଯେ ଜାଣିଛନ୍ତି ତ ଗ୍ୟାରେଜ ରେଞ୍ଚି ଦହିଲା ମାନେ ଦିନକୁ 500 ଟଙ୍କା କମେଇବ। ସିଏ ତ ବେପାର କଥା ଆଉ ସେତେବେଳେ କଣ ହଉଥିବ କଣ କୁହ ବେପାର ପତ୍ର? ଆଜ୍ଞା ଆଜ୍ଞା ଠିକ ସବୁ ଚାଲିଛି। ନାଇଁ ଦିନକୁ ହଉଛି ଦିନକୁ ଟଙ୍କା 300-400 ଏମିତି ହଉଛି ଆଉ। ଆଜିକାଲି ପିଲା ତ ପାଠଶାଠ ପଢିକି କିଛି ନାହିଁ ଯିଏ ଯୋଉ ବିଦ୍ୟାରେ ଚାହିଁଲା ଭଲ ବିଦ୍ୟା ଶିଖିଛି। ନିଜ ସ୍ୱାଧୀନରେ ଅଛି ଆଉ। ଠିକ ଅଛି। ଆଚ୍ଛା ଇଏ କଣ ସବୁ ଘରେ ତମର ଆରବା ସେମିତି କଣ ଘର ଅଛି? ଘର 3-4 ବଖରା ଅଛି। କଣ ଛାତ ଘର? ହଁ ଛାତ। ଆଚ୍ଛା। ତାପରେ ଚାଷ ଜମି 2 ଏକର ଖଣ୍ଡେ ଅଛି। କେତେ ଭାଇ ତମେ? ସିଏ 2 ଭାଇ। ଆଚ୍ଛା ବଡ଼ ଭାଇ ସିଏ ଅଲଗା ଜାଗାରେ ଗୋଟେ ଛୋଟିଆ କାମଟେ ଗୋଟେ କରୁଛନ୍ତି। ଆଚ୍ଛା ଇଏ ଛକରେ ଗ୍ୟାରେଜ କରି ବଇଛି। ଆଉ 2 ଏକର ଚାଷ ଜମି ବାପା ସିଏ ଚାଷ ଜମି ଗୁଡା ସବୁ ବୁଝାବୁଝି କରନ୍ତି। ବାପା ଟିକେ ବୁଢା ହେଇଯିବଣି। ଆଚ୍ଛା ବୋଉ ଅଛି? ତାପରେ ଭଉଣୀ କେତେ? ଭଉଣୀ 2 ଭଉଣୀ ସବୁ ବାହା ତଳା ସରିଯାଇଛନ୍ତି। ତାଙ୍କ ଉପରେ କିଛି ଆଉ ଇଏ ନାହିଁ। ତାପରେ ଆଉ ଗୋଟେ ଭଲ ଜିନିଷ ଅଛି ଗାଈ 3-4ଟି ଖଣ୍ଡେ ଅଛି। ହଁ ବଢିଆ ଆଉ। ଗାଈ ଅଛି ଛେଳି ବି ଅଛନ୍ତି। ବଢିଆ ପ୍ରସ୍ତାବ। ହଁ ଭଲ ପ୍ରସ୍ତାବ ଆଜ୍ଞା। ଆଚ୍ଛା ଆଉ ଯୋଉଠି ସାନ ଭାଇଟା ଗୋଟେ କୂଳରେ ଲଗେଇ ଦେଲେ। ଆଚ୍ଛା ବଡ ଭାଇର କଣ ପିଲାପିଲି କଣ ସବୁ ବଡ ହେଲେଣି ନା? ସବୁ ବଡ ହେଇଗଲାଣି। ବଢିଆ ଆରବା ଅଛି ବଢିଆ ପିଲା। ଟୋକା ତ ଆମର ରେଡି ଟୋକା ଇଏ ଅଛି। ମୁଁ ଗୋଟେ ହଉ ବାବା ଆଉ କଣ ମନ ଦେଇକି କାମ ଫାମ କରୁଛ ଗ୍ୟାରେଜ ନା କାଲି? ନା ଗ୍ୟାରେଜ ମନ ଦେଇ କାମ କରୁଛୁ। ହଉଛି ତ ମାନେ ପେଟ 400-500 ରୋଜଗାର ହଉଛି ପେଟ ପଶିବନି। ବଢିଆ କିଛି ଅସୁବିଧା ନାହିଁ ବଢିଆ କାମ। ଯେ ଇଏ କଥା ହେଲା କଣ କି ବୟସ କେତେ ପୁଅର? ବୟସ 34 ଖଣ୍ଡେ ବୟସ ହବ। 34? ହଁ। ନା ତାହେଲେ ଭଲ ନା କଣ ପକନି ନା ଭଲ ନା କଣ? ଆଉ ଭଲ ନା ପ୍ରସନ୍ନ କୁମାର ବାରିକ। ପ୍ରସନ୍ନ ହେଲେ ତମର ରାଶି ହଉଛି କୋଉ ରାଶି ତମର ହଉଛି? ମିଥୁନ କର୍କଟ କୁମ୍ଭ ରାଶି। ନା ପ୍ରସନ୍ନ କୁମ୍ଭ ନାଇଁ ନା ବିଛା ରାଶି ନା ମୋର। ବିଛା ରାଶି 26-12 ନାଇଁ? ଠିକ ଅଛି। ଆଚ୍ଛା ମୁଁ ବ୍ୟସ୍ତ ହନି। ହବ ବଢିଆ ପ୍ରସ୍ତାବ। ଭଲ ଆରବା ଅଛି ପୁଅ ରୋଜଗାରିଆ ଗ୍ୟାରେଜ ଲାଇନ ଟୋକା କିଛି ଅସୁବିଧା ନାହିଁ ବଢିଆ। ଆଜ୍ଞା ଦେଖିକିରି ଗୋଟେ ଭଲ ପିଲା ଗୋଟେ ଘର କରଣା ପିଲା ଗୋଟେ ଦେଖିକି ଦେବେ। ଏତେ ଅଧିକା ଲୋକ ନୁହଁ 3-4ଟି 2 ଭାଇ ବାପା ମା 2 ଜଣ ଆଉ 2 ଭଉଣୀ ତ ସିଏ ବାହା ତୋଳା ସିଏ ତାଙ୍କ ସଂସାରରେ ତାଙ୍କ ପର ଘରକୁ ଗଲେ ଆଉ ଗୋଟେ ରୋଷେଇବାସ କରିକିରି ଆଉ ତାଙ୍କ ଆରବା ଟିକେ ଦେଖିବ ତ ଏତିକି ଦରକାର। ଆଉ ଭାଇ ଆମର ମୁଁ 50-100 ଖଣ୍ଡେ ପ୍ରସ୍ତାବ ଅଛି। ଆଚ୍ଛା ଯେ ମୁଁ ଯୋଉ ପିଲାଟି ଦେବି କିନ୍ତୁ ଭଲ ପିଲା 1 ନମ୍ବର ପିଲାଟି ବାଛିବି ତା ପାଇଁ। ପାଠ କୋଉ ପଢିଛି ପୁଅ? ପାଠ ବେଶୀ ପଢିନି ମାଟ୍ରିକ ପାସ୍ କରିଛି। ଗ୍ୟାରେଜ ଲାଇନରେ ରହିଲା ପାଠ ଆଉ କଣ ଦରକାର? ଆଉ କିଛି ଦରକାର ନାହିଁ। ରେଞ୍ଚି ପତ୍ର ଚିହ୍ନି ପାରୁଛି। ମାଟ୍ରିକ ପାଇଲ। ଯେ ଇଏ ପିଲାଟି ଭଲ ପିଲାଟି ଅଛି ମୋ ଆଖି ଆଗରେ। ମୁଁ ସିଆକୁ ଜୋରତଳ କରିଦେବି କିଛି ଅସୁବିଧା ନାହିଁ। ଯେ ଆଉ କଣ କହୁଛ ମତେ? ଆଚ୍ଛା ପୁଅକୁ ତ ଆମର ଦେଖିଲ।
ଆଚ୍ଛା ଝିଅ କଲର କଣ କେମିତିଆ ଗୌରବର୍ଣ୍ଣ ମୁଁ ନା କଳା? ଦେଖିବିନି 50-100 ପ୍ରସ୍ତାବ ମୋ ପାଖରେ ଅଛି ଫଟୋ ସବୁ ଅଛି ଆଚ୍ଛା ମୋ ମୋବାଇଲରେ ଫଟୋ ସବୁ ରଖିଛି ଆଜ୍ଞା ଆଜ୍ଞା ଆଉ ଆପଣ ତ କହିଲେ ଭଲ ସବୁ ପୁଅର ତ ଭଲ ରୋଜଗାର ଅଛି ବଡ଼ ଭାଇଟି କଣ କରୁଛି ବୋଲି କଣ ହଁ, କହୁଛନ୍ତି ହଁ, ବାପା ମା ତ ଅଛନ୍ତି ଭଉଣୀ ଦିଟା ପର ଘରକୁ ଯାଇଛନ୍ତି ଆଉ ମୁଁ ତମକୁ ତମ ନମ୍ବରଟା ମତେ ଦେଇଯାଅ ହଁ, ଆଜ୍ଞା ଶୁଣନ୍ତୁ ଆଉ ଗୋଟେ କଥା ପୁଅକୁ ତ ଦେଖିଲେ ପୁଅକୁ ମ୍ୟାଚିଂ କଲା ଭଳିଆ ସେମିତି ଗୋଟେ ଝିଅଟି ଦେଖିବେ ମୋ ପାଖରେ 50-100 ଫଟୋ ଅଛି ମୁଁ ଦେଖିବି ତମେ ଦେଖ ଗୌରବର୍ଣ୍ଣ ପିଲା ଗୋଟେ ହେଲେ ହବ ଅତି ସୁନ୍ଦର ପିଲା ଇଏ ପୁଅଟି ଆମର ଅଛି 5 ଫୁଟ 4 ଇଞ୍ଚ ଅଛି ହେଲା କାନ ଖାଇଲା ଭଳିଆ ଗୋଟେ ପିଲାଟି ଆମକୁ ଦେବେ ଭାଇ ଭାଇ ମୁଁ ବାହାବି ଭାଇ ଭାଇ ମୁଁ ବାହାବି ମୋ ପାଇଁ ବାହାର ବୁଝ ବାହାବି ଆରେ ସହଜ ଆମେ ତ ବାହାଘର ହବ ବୋଲି ଆମେ ଭଦ୍ରଲୋକଙ୍କ ପାଖକୁ ଆଇଛେ ଏଠି କଥାବାର୍ତ୍ତା ହଉଛେ ବାହାଘର ହେଇଯିବ ତୁ ବ୍ୟସ୍ତ ହନା ଆରେ ବାବା କାଇଁ ଏତେ ବ୍ୟସ୍ତ କାହିଁ ତୁ ତ ସୁକୁଟି ଚାକିରି କଲୁଣୁ ତୋର ତ କାହିଁ ଅବସ୍ଥା କହିଲେ କିଛି ନାହିଁ ମୁଁ ତ 50-100 କ୍ୟାଣ୍ଡିଡେଟ୍ ମୋ ହାତରେ ଅଛନ୍ତି ମୁଁ ଗୋଟେ ଦେଖିକିରି ତତେ ଦୋଡ଼ତୋଡ଼ କରିବି ତୁ ଏମିତି କାହିଁ ହଉଛୁ तू समझा हाँ नहीं तू समझा नहीं ଆଚ୍ଛା ବ୍ୟସ୍ତ ହବାର କାରଣ କଣ ବୟସ ପିଲା ହେଇଗଲାଣି ତା ସାଙ୍ଗସାଥି ସମସ୍ତେ ବାହାତଳା ପିଲା ଛୁଆ ସବୁ ହେଇଗଲାଣି ଭାଇଟା ମୋର ବେସ୍ତିଆ ହଉଛି ତେଣୁକରି ଆପଣ ଟିକେ ଯୋଗାଯୋଗ କରି ଟିକେ କରିଦେଲେ ଟିକେ ଭଲ ବାବୁ ଖାଲି ତମେ କହୁଛ ନା ପିଲାର ଅବସ୍ଥା ଅଛି ସବୁ ଶିଖେଇଲେଣି ୟାର ହଁ ଯେ ସେଇ ଟାଇପର ଗୋଟେ ଝିଅ ଦେଖିବେ ମୁଁ ପୁଣି ୟା ପଟା ନେଇ ଝୁଅକୁ ଦେଖିବି ଝୁଅ ପଟା ମୁଁ ଝୁଅ ତ ଇଏ ତ ଦେଖିଲେ ଆଜି ହେଇଯିବ କିନ୍ତୁ ୟା ପଟା ସେ ଝୁଅ ଦେଖିଲେ ଆଜ୍ଞା ଆଜ୍ଞା ତୁ ଏତେ ବିକିଳିଆ ଭାଇ ଯାହା କର ବାହାବି ହଁ ମୁଁ ବୁଝିବି ପରା ବାବା ଏ ବାବା ତୁ ଏଇ रुको जरा सबर करो बोला धक्का बुक्की नहीं करने ତୋର ପଡିବ କଥାବାର୍ତ୍ତା ହଉଛି ଆମେ ତ ଆଇଛେ ଏଇଠି କିଏ ଏତେ ଛାନିଆ ହଉଛି ଆଚ୍ଛା ବାବୁ ଆଚ୍ଛା ବାହାଘରଟି କରିଦେଲେ ନୁହଁ ମୁଁ ତମକୁ ଗୋଟେ ଭଲ ଯୋଡ ଦେବି କଣ ଦବ ଯୋଡ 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 ନା ମୋ ଯୋଡ ଦେବି 15,000 ଟଙ୍କା କ୍ୟାସ୍ ମତେ ଦବ ସେପଟୁ ମୁଁ 15,000 ଆଣିବି ଆଜିକାଲି ମୁଁ ତ ଗୁଡ଼ାଏ ଲୋକଙ୍କର କଲେଣି ଯୋଡ଼ କାହାକୁ ମତେ ସେ ଯୋଡ଼ ପଡ଼ୁନାହିଁ ପଇସା ମୋର ପଇସା ଦରକାର ମୋ ଘର କଥା ହେଇଛି ମୁଁ ନେଇ ବିକୁଛି ଆକୁ ତାକୁ ଆଚ୍ଛା କାଳୁ ବାବୁ ଆମର ତ ବାହାଘର ହବ ବାହାଘର ପୂର୍ବରୁ ଟିକେ ଦବା ନେବା କଥା ଟିକେ ଆଲୋଚନା ହେଇଗଲେ ଟିକେ ଭଲ ହୁଅନ୍ତା ଓହୋ ତୁମେ ବାବୁ ବୁଝିଲ ଖାଲି ତ ଉଚ୍ଛନ୍ନ ସବୁଥିରେ ଖାଲି ବ୍ୟସ୍ତ ଆଇଲା ବେଳଠୁ ମୁଁ ତ ବରପାତ୍ର ବିଷୟରେ ମତେ କହିଲ ମୁଁ ଗୋଟେ କନ୍ୟା ପାତ୍ର ବିଷୟରେ ବୁଝେଇ ସେ ଝିଅ ଇଏ ପୁଅର ଫଟୋ ଦେଖି ପସନ୍ଦ କରୁ ତାପରେ ତା ବାପା ମା ହାତରେ ମୁଁ କଥାବାର୍ତ୍ତା ହେବି ତାପରେ ସେ ଦିଗକୁ ଆମେ ଯିବା କଣ ଦବା ନବା ଭଲ ମନ୍ଦ ସେ ବିଷୟରେ ଆଲୋଚନା କରିବା ଆଉ ତମେ ଏମିତି ଖାଲି ଉଚ୍ଚ ନହେଲେ ମୁଁ କଣ କରିବି ତମେ ତ ଏଇନା ଆସି ମୋ ହାତରେ କଥା ହେଲ ନା ଯେ ଇଏ ତମ ସାନ ତମ ନିଜ ସାନ ଭାଇ ତ ଏ କଣ ଏମିତି ଶୁଖିଲାଟା ଭଳିଆ ଦେଖାଉଛି ଏଇଟା ଗଞ୍ଜେଇ ଫଞ୍ଜେଇ ବିଡ଼ି ବିଡ଼ି ଟାଣିକି ତ ଅବସ୍ଥା ନାହିଁ ଆପଣ ତ ଜାଣିଥିବେ ଗ୍ୟାରେଜ ଲାଇନ ଲୋକ ଗୁଡାକ ଯାହା ଭାଇ ଭାଇ ଆରେ ରହିଥା ଖାଲି ବାହାବି ଆମେ ତ ସେଇଥିପାଇଁ ବାହାଘର କଥାବାର୍ତ୍ତା ଏଇଠି ହଉଛେ ବାବୁଙ୍କ ହାତରେ ଖାଲି ବାହାବି ରହିଥା ଆମେ କଥାଟା ଧରିବା ଆଉ ମାସ 15 ଦିନ ଭିତରେ ତାକୁ ବହୁ ବିଳମ୍ବ ହେଇଯାଇଛି ବୟସ ଚଢା ହେଇଯାଇଛି ଆଚ୍ଛା ଭାରି ଉଚ୍ଛନ୍ନ मस्त जोक मारा रे अरे बाबा काई एमती हंचु कांचु कि रे हाँ अब पुरा मु बुझिले ना तबे आ जोर मु देखिची आउ जिबी तांगा तो कथा हेबी तो फोटो नहीं तांगु देखैबी तापर तते जड़तरा करबी तू ता समय दबुनी मते जा जणा पडुची से कोन होउची कि काळू आ सांग साथियाडा सब बात तोला हांगी पिला छ हां इतबो तो जाने छ टोका टोकाले अवस्था जा हुए भाई हेलो मु बुझी ते कालिया ओ खाली बाहाबू से बाहागर विषय को आम कथा हूँ आई दी भाई जाक मो बाबू मु बुझी आ तुम तो भल संस्था बाड़ी सब अच्छी आ तू तो रोजगार करुचु दी पैसा आ मुझे झुओ को मन बाबा हेटिया आज्ञा झुओ बस स्टैंड रे चा दुकान टी करछि चा दुकान बापा बादाम भी किछि अच्छा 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 भल रोजगार हां गोटे चाले गढ़ा से पिलाटी ऊपर मोर नजर अछि पौ देखिला अच्छा आपण तो देखिले मो सानो भाई के देखिले हां आ से हिसाब रे झियो टिके अच्छा कालू बाबू कलर केमती झियो हाँ कलर कम कलर आउ कम माने हम पुओ ठो कम हबो हाँ पुओ ठो सरसा टिके बन्न आउ टिके गौरव बन्न हला बोले लागे हाँ टिके सफा रहइबो अच्छा अच्छा चलिबो भाई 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 मैं सहीडी भाई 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 मैं सहीडी भाभी भाभी भाई सेमी देले भाई मु से जियो कथा बुझ परबेनी तमे तमर कोन करछो कर एटा उछन करछ मते एटा व्यक्तिया करछ बाबू मु तो देखिली पुओ फोटो देखिली पुओ को देखिली मु सिना गले ता घरु कथारता गले भल मंद कले मु कहि खाली बिकळ मु बाबी काई एते रखितो तको भाई भाभी भाई ए गलु टू
ଯା ଯା ତୁ ଯା ଗଲୁଛୁ ଭାଇ ମୁଁ ବାହା ହେବି ଆରେ ତୁ ଯା ଏଇଠୁ ମୁଁ ବାହା ହେବି ଆରେ ତୁ ଯା ଏଇଠୁ ଭାଇ ମୁଁ ବାହା ହେବି ଶୁଖୁ ଶୁଖୁ ଚେମଡ଼ା ହେଇଗଲାଣି ଖାଲି ବୁଝିଲ ବାହା କାଳୁ ହେଇଗଲାଣି। ବାବୁ ଭାଇ ତାକୁ ଭଲ ମୁଡ଼ିର ଘରୁ ନେଇକିରି ଆଇଥିଲେ ତାକୁ ବାଟ ସାରା ମା ମୁଣ୍ଡ ଖାଇସାରିଲାଣି ଯୋଉଠି ଝିଅ ପିଲାଙ୍କୁ ଦେଖୁଛି କହୁଛି ମୁଁ ୟାକୁ ବାହା ହଁ ହେଇଥିବ ସେ ତ ଜଣା ପଡୁଛି ଆଉ ସିଏ। ମୁଁ ଆଇଲା ବେଳକୁ କଲେଜ ଛୁଆ ଛୁଟି ହେଇକି ରୋଡ ଉପରେ ଆଉଥିଲା ଗାଡି ତ ମୋର ଡେଇଁ ପଇଲା ଓହୋ ଆଜିକାଲି ଟୋକା ଦେଖୁଛି ରୋଡ ଉପରେ କେମିତି ବୁଲେନ୍ତି ମାରି ସେକି ଦେବେ ତମକୁ ହଁ ପରା ସେ ଏଇଭଳିଆ କଣ ଜନ୍ତୁ କାଣୁଛ ସେ କଣ ହଉଛି କି ବୟସ ଟିକେ ହେଇଗଲାଣି ବାହାତଳ ଆଜି ପର୍ଯ୍ୟନ୍ତ ହେଇପାରିଲାନି ପାକଳିଆ ହେଇଗଲି ପାକଳିଆ ଟିକେ ହେଇଗଲାଣି ଆଉ ଦେଖିକି ଗୋଟା ଜୋରତୋଡ଼ କରିଦିଅ ଟିକେ ମତେ ଭାଇ ଶୋଇ ବସେଇ ଦବନି ଭାରି ଟେନସନ ଦଉଛି ମତେ ସେ ହଉଥିବ ଆଉ ଆଉ ସିଏ ହଉଥିବ ଟେନସନ ନଉଥିବ କାରଣ ମୋ ପାଖରେ ତ ଜିତେ ଗୁଛ ନଉଛି ନା ହଁ ସିଏ ତୁରନ୍ତ କଣ ତା ବାହାତଳା କରିଦେଲେ ଟିକେ ଭଲ ଲାଗିବ ମୁଁ ବି ଟିକେ ଭାଇ ଟେନସନରୁ ମୁକ୍ତି ପାଇଯିବି ସେ ମଦ ଫଦ କଣ ପିଇ ମଦ ନାଇଁ ସିଏ ମଦ ଫଦ କିଛି ପିଏନି ଆପଣଙ୍କର ନା ମୋର ଟିକେ କେତେବେଳେ କେମିତି ଟିକେ ହେଇଯାଏ ସେଇ କଥା କହୁନ ମୁଁ ତମ ମୁହଁରେ ଦେଖି ଜାଣୁଛି ସେଇ କଥା ତମେ କହିବ କହିପାରୁନ ଆଉ ତମେ ବସିଥାଅ ଏଠି ଆଜ୍ଞା ଆଉ ଚାଖଣା ଫାଖଣା ଟିକେ ଆଣିବି ଆଉ ଯାହା ମଦ ପିଇଲା ବେଳେ ଯାହା ଟିକେ ଚାଖଣ ହୁଏ ସେଇ ବ୍ୟବସ୍ଥା ଟିକେ କରିବ अभी मजा आएगा ना ଆଉ ତମେ ଏଠି ବଇଥାଅ ସିଏ ସାନପୁଆ ତମର କୁଆଡେ ଗଲା ନାଇଁ, ସେ ସେଇପଟେ ବସିଛି। ଆମ ପଡିଶା ଘର ପିଲାରା ଏଠି ବୁଲୁଛନ୍ତି ଆଚ୍ଛା ଆଚ୍ଛା ବାପା ଏଇନା 4ଟା 6ଟା ଝିଅ ଅଛନ୍ତି ହଁ। ତାକୁ ଟିକେ ସେ ଶାଢୀ ପାଚି ରେଡି ଯାଇନି ତାକୁ ଦେଖ ନାଇଁ ସିଏ ସେତେ ବାଟ ଯିବ ହୁଳିଗୁଳିଆଟା ସିଏ ନା ସେତେ ବାଟ ଯିବ ନା ଆପଣ ସେ ବାଟ କିଛି ବ୍ୟସ୍ତ ହୁଅନ୍ତୁନି ମଝି ମଝି ଟାଣିକି ତାର ନାଡି ଦୋଳିଲେ ଖାଲି ବାହାବି ରହିଥାଅ ଟିକେ ବାପା ମୁଁ ଆଣେ ସାର୍ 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 ଧରା ପଡ଼ିଯାଇଛି ସାର୍ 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 अरे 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 ये सोळा टोका अरे ये काय शिटवा ସାର୍ ସାର୍ सोळा टोका पावली उछनो उतला मु हट हम पातीरे टे ही कोण मु बारा बसले ଧରୁଛୁ ଧରୁଛୁ ସାର୍ सार ଧରୁଛୁ ଧରୁଛୁ ସାର୍ ଚାଲ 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 ହଁ? କଣ ହଟ ସୂତ୍ର ବେପାର କରୁଛୁ ଆରେ କହୁଛୁ ଭଦ୍ର ଲୋକ ଏଠି ମଦ ବେପାର କରୁଛୁ ଆରେ ऐसे तो नहीं होता है तने किए ହଁ? କିଏ? ହଁ, ପୋଲିସ ये टोका को पातीरे ଏ ପାନେ ଓଠ ସେ ତ ସବୁ ପଛରେ ଧରିକି ଆ पुलिस ହଁ ଆରେ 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 तने को पुलिस ହଁ? ହଟ ଦାରୁ ସୂତ୍ର ଧରି କରୁଛୁ ଦଉଛ। ମଦ ବେପାର କରୁଛୁ ये को पुलिस को गाल को डाकिबे ना ହଁ ଚାଲ ए टोका असेयो ଚାଲ ଚାଲ पुलिस पुलिस ऑटो ଛୋଟ ସୂତ୍ର ନାହିଁ ତୁ ମଦ ବେପାର କରୁଛୁ ଚାଲ ଏ ବଲନି ଏ ମଦ ତ ଶେଷ କରିଛୁ ଗାଡ଼ିରେ ଆଗେ कौन तुम्हें आइबा बाहर को तुम देखो मत ଚାଲ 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 ତତେ ଖୋଜିବା ପାଇଁ 3 ମାସ ହେଲା ମୁଁ ପ୍ଲାନ୍ କରିଛି ଏତେ ଜାଲମ ତୁ ଚାଲ ଚାଲ ବସ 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 ଘଟ ସୂତ୍ର ଅଫିସ ଗଲି ମଦ ବେପାର କରୁଛୁ बड़ा हरामी हो बेटा ସବୁଦିନ ପିଆ ପିଇ କରେ କଣ ଟିକେ ଘରେ ରଖିଛି ମୁଁ ପିଆ ପିଇ କଣ ପିଆ ପିଆ ପାଇଁ ଝୁଡିଏ ରଖିଛୁ ମଦ ପିଆ ପାଇଁ ରଖିଛୁ ନାଇଁ କେଜାଏ ମତେ କେଜାଏ ପେଟି କଥା ଆଚ୍ଛା ପକନି ତାକୁ ସବୁ ସିଜ କରି ଗାଡ଼ିରେ ପକା ମୁଁ କହୁଛି କଣ ଆଜ୍ଞା ଆଜ୍ଞା କଣ କଣ ଆଜ୍ଞା କହୁଛୁ କଣ କଣ କହୁଛୁ ମୁଁ ବରଯାତ୍ରୀରେ ଯାଇଥିଲି ମୁଁ ପେଟି ଟେକି ଆଣିଥିଲି ମୋ ଘରେ ରଖିଛି ମୁଁ ସବୁଦିନ ଟିକେ କଣ ପେଟି ଟେକି ଆଣୁଛୁ ଏ ଗାଁରେ ସବୁ ଛୋଟ ପିଲାଙ୍କୁ ମଦ ଦେଇକି ସବୁ ନଷ୍ଟ କରି ନାଇଁ ଆଜ୍ଞା ମୁଁ ଏକୁଟିଆ ପିଇ ନାଇଁ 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 ତୁ ଖାନା ତୁ ଚାଲ ଓହୋ ଆଜ୍ଞା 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 ଗରିବ ଲୋକ ଆଜ୍ଞା ଏଇ ମଦ ଟିକେ ବିକି ଦି ପଇସା ରୋଜଗାର କଣ କଣ ତୁ ଘରୁ ମଦ ବିକି ପଇସା ଭଲ ପଇସା କମାଉଛୁ ଫେର କଣ ଆମ ଗାଁରେ ସବୁ ମୁଁ ଆଉ ବିକିବିନି ସାର୍ ମୁଁ ଆଉ ସେ ବିକିବିନି ଛୋଟ ଛୁଆଙ୍କୁ ମଦ ଦେଇକି ସବୁ ନଷ୍ଟ କରି ସାରିଲାଣି ମୁଁ ଆଉ ବିକିବିନି ଆଜ୍ଞା ଏଠି ଆଜ୍ଞା ଏଠି ମୁଁ ଆଉ କରିବିନି ସେ ବେପାର କଣ କରିବୁ ମୁଁ ଆଉ କରିବିନି ଛକରେ କୋଉ ପାନ ଦୋକାନ ତଳେ ମଦ ବାହାରୁଛି କେବଳ ତୋରି ମଦ ଆଜ୍ଞା ସେ ପାଖୁଡି କିଆର ସନ୍ଧ୍ୟାରେ ବାହାରିଥିଲା ସେଦିନ ତୋରି ମଦ ନାଇଁ, ସାର୍, ବିଲରେ ବାହାରିଛି, ହଁ, ମୋ ସେ ମଦ ବିଲ ନୁହଁ। ମଝିରେ ସେଦିନ ବାହାରିଥିଲା ନା, ଫେର ମୋ ଫେର ମଦ- ଫେର ଫେର ଗାଲ ମରୁଛୁ ଆଜ୍ଞା ଗରିବ ଲୋକ ଆଜ୍ଞା କଣ ଗରିବ ଲୋକ? ମଦ ଟିକେ ବିକୁଛି ସେ ଯୋଉ ମୁଁ ପେଟ ମୋ ପିଲା ଛୁଆଙ୍କୁ ପେଟ କଣ ଏ ମଦ ବିକ୍ରି କରି ସବୁ ନଷ୍ଟ କରିବୁ ଗାଁ ପିଲାଙ୍କୁ ସମସ୍ତଙ୍କୁ ଖେଚଡା କରିସାରିଲାଣି ନାଇଁ ମୁଁ ସେ ଯୋଉ ମଶାଣି ପାଖରେ ଯୋଉ କିଆ ବୁଦା ତା ପାଖରେ 2 ବାଟରୁ ବାହାରିଲା ମୁଁ ନୁହଁ ଆଜ୍ଞା କିଏ କାହାକୁ କାହାର ମୁଁ ଜାଣିନି ଇଠି ସାର୍। କେବଳ ତୁ ଏକୁଟିଆ ବେପାର କରୁଛୁ ମୁଁ ଆଜ୍ଞା ଘରେ ଦେଇଥିଲି ରଖିଥିଲି ମୁଁ ଆଉ ରଖିନି କୋଉଠି ମଦ କଣ ଫେର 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 ଗାଲଉଛୁ ଫେର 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 ଗାଲଉଛୁ ନାଇଁ ମୁଁ ଆଉ ଆପଣଙ୍କ କଥା ମାନିଲି ଆଉ ମଦ ବିକିବିନି କି ତୁ ପିଇବିନି। କଣ ଆଉ ବାହାରେ ରହିବୁ ଯେ ଆଉ ତୁ ମଦ ବିକିବୁ ତେତେ ନାଇଁ ଭିତରେ ଆଗ ଠୁଙ୍କିବି ତାପରେ ଯାହା ହବ ଆଜ୍ଞା ନିଜ ଲୋକ ଆଜ୍ଞା ନାଇଁ ନାଇଁ ନିରିଆ ଫିରିଆ ମଦ ବଞ୍ଚି କି- ନାଇଁ ନାଇଁ ମତେ ଫେର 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 ଗାଲଉଛୁ ଫେର ଫେର ଗାଲଉଛୁ ସାର୍, ସାର୍, ମୁଁ ଆଉ ବିକିବିନି
ମୁଁ ଆଉ ମଦ ବିକିବିନି ଆଜ୍ଞା। ସବୁ ପିଲାଙ୍କୁ ମାନେ ତମେ ମଦ ଦେଇ ନଷ୍ଟ କରିଛ। ନାଇଁ ମୁଁ କାହାକୁ ନଷ୍ଟ କରୁନି। ପିଲା ସିଏ ତାଙ୍କର ଘରୁ ଚୋରି ଚାରିକି ଆଣିକି ମତେ ଯାଇକି ମଦ ମୁଁ କାହାକୁ କଣ ଚୋରି ଚାରିକିରି ଯଦି ବାହାକୁ ଆଣି ହେଉଛି ଶଳା ମଦ ଛୋଟ ଛୁଆଟା ମଦ ପିଇକି ରୋଡରେ ଆକ୍ସିଡେଣ୍ଟ ହଉଛି କାହା ଯୁଗୁରୁ? ରାତି 12ଟା ପର୍ଯ୍ୟନ୍ତ ଘରେ ମଦ ବିକ୍ରି ହଁ କାହା ଯୁଗୁରୁ? ନା ଆଉ ବିକିବିନି। ପରେ ଗାଁରେ ସମସ୍ତେ ଶୁନଶାନ ଶୋଇ ସାରିଲା ପରେ ତମ ଦାଣ୍ଡରେ ହଜାର ହଜାର ଲୋକ ଜମା ହୁଅନ୍ତି କେବଳ ମଦ ପାଇଁ। ମୁଁ ମନା କରୁଛି ଆଜ୍ଞା ସେ ଆହୁତି ମୁଁ ଆଉ କଣ ଆହୁତି? ତୁ ମଦ ବେପାର ତୁ ସିନା ବାହାରେ ରହିଲେ ମଦ ବେପାର କରିବୁ। ଲୋକ ଆଜ୍ଞା ମୁଁ ଆଉ ବେପାର କରିବିନି ଆଜ୍ଞା। କରିବି ଲୋକ ଆଜ୍ଞା। ଗାଲୁଆ ମୁଁ ଆଉ କରିବିନି ଆଜ୍ଞା ବେପାର। ଗାଲୁଆ ମୁଁ ବାହା ହେବି। ନାଇଁ ନାଇଁ ଆଜ୍ଞା ମୁଁ ଆଉ ମତେ କ୍ଷମା କର ଆଜ୍ଞା। ମୁଁ ଆଜ୍ଞା ଆଉ ବେପାର କରିବୁ? ଆଉ ବେପାର କରିବୁ? ନାଇଁ ଆଜ୍ଞା ମୁଁ ବାହା ହେବି। ଆଜ୍ଞା ମରିଯିବ। ନାଇଁ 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 ଆଉ ଇଏ ନାହିଁ। 3 ମାସ ଲାଗିଗଲା ତତେ ଧରିବାକୁ ହେଲା। ଆଜି ଧରା ପଡିଛି ମାନେ ଆଉ ତତେ ରକ୍ଷଣ ନାହିଁ। Thank you for watching this video. If you enjoyed it, please hit the like button and the bell notification icon.